ଶିମିଳିପାଳରେ ପୁଣି ଶିକାରୀ ଗୁଳିରେ ପ୍ରାଣ ହରାଇଲେ ଫରେଷ୍ଟର। ଉପର ବାରକାମୁଡ଼ା ରେଞ୍ଜରେ ଗୁଳି ବିନିମୟ, ଛଅ ଜଣ ଶିକାରୀ ଥିବା ବନ ବିଭାଗର ସୂଚନା। ଗୋଟିଏ ବନ୍ଧୁକ ଜବତ, ତଦନ୍ତ ଜାରି। ଯାଜପୁର ଏରବାଙ୍କ ଅଞ୍ଚଳରେ ବୁଲିଲା ଖଣ୍ଡା ଓ ଭୁଜାଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାରକୁ ଆକ୍ରମଣ ଅଭିଯୋଗ, ପାଞ୍ଚ ଗୁରୁତର ମେଡିକାଲରେ ଭର୍ତ୍ତି। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି, ସକାଳ 5:30 ସୁଦ୍ଧା ତାପମାତ୍ରା 29.8 ଡିଗ୍ରୀ। ପାଣିପାଗ ବିଭାଗ କହିଲା ଆହୁରି 4 ଦିନ କଲବଲ କରିବ ତାତି। 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଜରୁରୀ କାମ ନଥିଲେ ଦିନ 11 ପରେ ଘରୁ ନ ବାହାରିବାକୁ ପରାମର୍ଶ। ଆଉ 2 ଦିନ ବଢ଼ିଲା ଖରା ଛୁଟି। ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଏବଂ କାଲି ମହାପ୍ରଭୁଙ୍କ ବନକଲାଗି ନୀତି, ଶ୍ରୀନଗରକୁ ଖଡ଼ି ପ୍ରସାଦ ବିଜେ ହେବାର ପରମ୍ପରା। 19 ନବଯୌବନ ବେଶ, ସେପଟେ ରଥଯାତ୍ରା ପାଇଁ ପୁରୀ ପ୍ରଶାସନର ମକ୍ଡ୍ରିଲ୍, ପୋଲିସ ଏନ୍ଡିଆର୍ଏଫ୍ ସ୍ୱେଚ୍ଛାସେବୀ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମକ୍ଡ୍ରିଲ୍। ବାତ୍ୟା ମାଡ଼ରେ ଗୁଜରାଟରେ ବ୍ୟାପକ କ୍ଷତି, ହେଲେ ସରକାରଙ୍କ ଦାବି, ଜଣଙ୍କର ବି ଜୀବନ ଯାଇନାହିଁ। ବିପର୍ଯ୍ୟୟ ପ୍ରଭାବରେ ଅନ୍ଧାରରେ ହଜାରେ ଗାଁ, ରାସ୍ତା ବନ୍ଦ, ଘରେ ପଶିଛି ପାଣି, ଉଦ୍ଧାର କାମରେ ବର୍ଷା ବାଧକ। ରାଜସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। ଏବଂ ବେଲାରୁଷରେ ଆଣବିକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ରୁଷିଆ। କିଭ୍ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି କି କ୍ରେମ୍ଲିନ୍? ବେଲାରୁଷ ରାଷ୍ଟ୍ରପତି କହିଲେ ପୁତିନ୍ଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ତେଜିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା।